ଗାଡ଼ି ପଡ଼ିଆ ଏଇଟା ବରାବର ଦେଖନ୍ତୁ ଆପଣମାନେ ଯାତ୍ରା ପଡ଼ିଛି ନୂଆ ମିନା ବଜାର ଟାଇପ୍ର ସବୁ ପଡ଼ି ସବୁ କିଛି କରୁଛି ନୂଆ ପ୍ରତି ବର୍ଷ ଏଇଭଳିଆ ହଇ ହାଇ ସମ୍ରାଟ ସବୁ ହାଇ ସମ୍ରାଟ କରୁଛି କାଳି ପଡ଼ିଆରେ ପ୍ରତିବର୍ଷ ଏଇଭଳି ହଇ ଉଳାବର କାଳି ପଡ଼ିଆ ଯୁଗ 80 ବର୍ଷ ହେଲାଣି କାଳି ପଡ଼ିଆରେ ପୂଜା ହେଉଛି ଯାତ୍ରା ଏଟା ପଡ଼ୁଛି ଦେଖନ୍ତୁ ସମସ୍ତେ ଯେ ଗୁଡ଼ା କ'ଣ ଧରି ପଳେଇ ହବ ନାହିଁ ପ୍ରବଳ ଭିଡ଼ ଅଛି ପ୍ରତି ବର୍ଷ ଘଣ୍ଟା ଦେଖୁ ଉତ୍ତମ କ'ଣ କହିଲା ଭାଇ ଏଇ ଆମର ଦେଖ ନମତରା ଟନ୍ ଟନ୍ ତୁ ନା ମୁଁ କାହା କରୁଛି।